ନମସ୍କାର ଦର୍ଶକ ବନ୍ଧୁ, ଗ୍ରୀନ୍ ଆର୍ଥ ନର୍ସରୀର ଆଉ ଗୋଟିଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଏବେ ୱିଣ୍ଟର ସିଜନ୍ ଆସିବାକୁ ଯାଉଛି। ଏହି ସିଜନ୍ରେ ଆପଣମାନେ ନିଜେ କିପରି ମଞ୍ଜିରୁ ଚାରା ପ୍ରସ୍ତୁତ କରିବେ, ଯାହା ପୁଣି ଆପଣମାନଙ୍କୁ 100% ରେଜଲ୍ଟ ଦେବ, ତ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ତା'ର ପ୍ରୋସେସ୍ ଜାଣିପାରିବେ। ତେଣୁ ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଇନକା ବା ଗେଣ୍ଡୁ ଫୁଲର ଚାରା ପ୍ରସ୍ତୁତି। ସେହି ସେମ୍ ଉପାୟରେ ଆପଣମାନେ କେଳିକୁସୁମ, ଜିନିଆ, ସାଲଭିଆ, ଡାଏନ୍ଥସ୍, ମଞ୍ଜି ଡାଲିଆ ଇତ୍ୟାଦିର ଚାରା ମଧ୍ୟ ପ୍ରସ୍ତୁତି କରିପାରିବେ। ତେବେ ଚାଲନ୍ତୁ ଏହାର ପ୍ରୋସେସ୍ ଦେଖିବା। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ତେଣୁ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ। ସର୍ବପ୍ରଥମେ ଶୁଖିଲା ମାଟିକୁ ପ୍ରସ୍ତୁତ କରିବା। ଏଥିପାଇଁ ମାଟିକୁ ଭଲ ଭାବରେ ଚଲାଇବା, ଯାହାଦ୍ୱାରା କି ସେଥିରେ ଥିବା ଗୁଡ଼ି, ପଥର, କାଠ ଗୁଣ୍ଡ ଇତ୍ୟାଦି ସବୁ ବାହାରିଯିବ ଓ ମାଟି ସଫା ହୋଇଯିବ। ତାପରେ ସେଇ ମାଟିକୁ ଆମେ ଏହିପରି ଭାବରେ ଛିଞ୍ଚି ଛିଞ୍ଚି ବେଡ଼୍ ପ୍ରସ୍ତୁତ କରିବା। ଏବେ ଆମେ ଖତ ପ୍ରସ୍ତୁତ କରିବା। ଏଠି ଗୋଟିଏ କଥା ମନେ ରଖିବେ ଦର୍ଶକ ବନ୍ଧୁ, ସବୁବେଳେ ଅରିଜିନାଲ୍ ଭର୍ମି ନେବେ, ନହେଲେ ସେଥିରେ ଘାସ ଉଠିବ ଏବଂ ଚାରା ଖରାପ ହେବ। ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଇଛି, ଦେଖନ୍ତୁ ଅରିଜିନାଲ୍ ଭର୍ମିର ଫଟୋ। ଆପଣମାନେ ଚାହିଁଲେ ୟାକୁ ୟୁଜ୍ ମଧ୍ୟ କରିପାରିବେ। ପ୍ରସ୍ତୁତ କରିଥିବା ଖତକୁ ଏବେ ସେଇ ବେଡ଼୍ରେ ପକାଇବା। ଯେମିତି ମାଟି ପକାଇଥିଲେ ସେମିତି ପକାଇବା। ଏହାପରେ କାଠି ସାହାଯ୍ୟରେ ସିଧା ସିଧା ଗାର ବା ଲାଇନ୍ ଟାଣିବା। ମଞ୍ଜି ଭଲ କମ୍ପାନୀର ବାଛିବେ, ଯେମିତିକି ଆମେ ଏଠି ସିଞ୍ଜେଣ୍ଟା କମ୍ପାନୀର ମଞ୍ଜି ନେଇଛୁ, ଯାହାର ଜର୍ମିନେସନ୍ ରେଟ୍ ବହୁତ ଅଧିକ, ପ୍ରାୟ 99ରୁ 100%, ମାନେ ପ୍ରାୟ ସବୁ ମଞ୍ଜିରୁ ଚାରା ବାହାରିଥାଏ। ଏହା ଏକ ଆମେରିକା କମ୍ପାନୀ। ଏହାର ଇନକାର ଡିଫରେଣ୍ଟ କଲର୍ର ମଞ୍ଜି ମଧ୍ୟ ଆଭେଲେବୁଲ୍। ତେଣୁ ଭଲ ମଞ୍ଜି ନେବା ବହୁତ ଆବଶ୍ୟକ, କାରଣ ମଞ୍ଜି ଭଲ ନହେଲେ ବହୁତ ଚାରା ଲସ୍ ହେବାର ସମ୍ଭାବନାଟି ଥାଏ। ତେଣୁ ଭଲ କମ୍ପାନୀର ହାଇ ଜର୍ମିନେସନ୍ ରେଟ୍ର ମଞ୍ଜି ବାଛନ୍ତୁ। ମଞ୍ଜି ଗୋଟେ ଗୋଟେ କରି ପକାଇବା, ଯାହାଫଳରେ କି ସବୁ ମଞ୍ଜିରୁ ଚାରା ବାହାରିବା ସହଜ ହେବ, ଚାରା ଉପାଡ଼ିବାରେ ମଧ୍ୟ ସହଜ ହେବ ଓ ଲାଇନ୍ରେ ଲାଗିଲେ ସୁନ୍ଦର ମଧ୍ୟ ଲାଗିବ। ଏହାପରେ ମାଟି ଓ ଖତକୁ ଭଲ ଭାବରେ ମିକ୍ସ କରିବା। ଯେଉଁ ମାଟି ଆମେ ନେଇଥିଲେ ଏବଂ ଯେଉଁ ଖତ ନେଇଥିଲେ, ତାକୁ ଭଲ ଭାବରେ ମିକ୍ସ କରିବା। ମଞ୍ଜି ପଡ଼ିଥିବା ବେଡ଼୍ ଉପରେ ପକାଇବା। ବେଶୀ ମୋଟା ନୁହଁ କି ଅତ୍ୟଧିକ ପତଳା କରିବା ନାହିଁ, କେବଳ ଗ୍ୟାପ୍ ଫିଲିଂ ହେଲା ପରି ପକାଇବା। ଏବେ ଆମର ଚାରା ବେଡ଼୍ ରେଡ଼ି ହୋଇଯାଇଛି। ଏବେ ଆମେ ଝରାରେ ପାଣି ଦେବା। ମନେ ରଖିବେ, ଡାଇରେକ୍ଟ ପାଣି ଦେବେ ନାହିଁ। ଡାଇରେକ୍ଟ ପାଣି ଦେଲେ ମଞ୍ଜି ଏପଟ ସେପଟ ହୋଇଯିବ। ତେଣୁ ଝରା ସାହାଯ୍ୟରେ ଦେବେ ଏବଂ ଦିନକୁ 2ଥର ପାଣି ଦେବା ଆବଶ୍ୟକ। ଆଉ ଗୋଟେ କଥା କହି ରଖିବି ଦର୍ଶକ ବନ୍ଧୁ, ଏଇ ବେଡ଼୍କୁ ସେଡ଼୍ରେ କରିବା ଆବଶ୍ୟକ। ଦେଖିପାରୁଥିବେ ଆମେ କେମିତି ସେଡ଼୍ରେ କରିଛୁ। ଆପଣମାନେ ଛୋଟ ପଲିଥିନ୍ ପକାଇ ମଧ୍ୟ ଏହାକୁ କରିପାରିବେ। ଦେଖନ୍ତୁ, ଏହା ପଛର ରିଜିନ୍ ହେଉଛି, ଯଦି ଆପଣ ଖୋଲାରେ କରୁଛନ୍ତି, ଯଦି ବର୍ଷା ହେଲା ତ ଆପଣଙ୍କ ମଞ୍ଜି ସବୁ ନଷ୍ଟ ହୋଇଯିବ, ଧୋଇଯିବ ମଧ୍ୟ, ଏବଂ ଯଦି ଅତ୍ୟଧିକ ଖରା ହେଉଛି ତ ମଞ୍ଜି ନଷ୍ଟ ବି ମଧ୍ୟ ହୋଇଯିବ। ତେଣୁକରି ଆପଣମାନେ ସେଡ଼୍କୁ ବାଛନ୍ତୁ, ସେଡ଼୍ରେ କରନ୍ତୁ, ବହୁତ ଭଲ ହେବ। 2ରୁ 3 ଦିନ ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏପରି ଅତି ଛୋଟ ଛୋଟ ଚାରା ଉଠିବ। ତାପରେ ଦେଖିପାରୁଥିବେ 7ରୁ 8 ଦିନ ବେଳକୁ ଏପରି ହୋଇଯାଇଥିବ। 11ରୁ 12 ଦିନ ବେଳକୁ ଚାରା ଟ୍ରାନ୍ସଫର୍ ହେବାକୁ ରେଡ଼ି ହୋଇଯାଇଛି, ଦେଖିପାରୁଥିବେ। ଏହାପରେ ଏପରି ଭାବରେ ଉପଡ଼ା ଯାଇ 6 ଇଞ୍ଚ ପଲି ବ୍ୟାଗ୍ରେ ଏହାକୁ ଲଗାଯାଇଥାଏ। ଦେଖିପାରୁଥିବେ 50,000 ଚାରା ଅଲରେଡ଼ି ପ୍ରସ୍ତୁତ ହୋଇସାରିଛି ବିକ୍ରି ହେବା ପାଇଁ। ଏହିପରି ଭାବେ ଆପଣମାନେ ମଧ୍ୟ ପ୍ରସ୍ତୁତ କରିପାରିବେ। ଏହାଛଡ଼ା ଅନ୍ୟ ସବୁ ସିଜନାଲ୍ ଫ୍ଲାୱାର ଯେମିତିକି ଗାଜିନିଆ, ପିଟୁନିଆ, କ୍ୟାଲେଣ୍ଡୁଲା, ଆଲିସାନ, ଏହିପରି ବହୁତ ସିଜନାଲ୍ ଫ୍ଲାୱାର କିପରି ପ୍ରସ୍ତୁତ କରିପାରିବେ ଏହାର ପ୍ରଣାଳୀ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ଜଣାନ୍ତୁ। ନିଶ୍ଚିତ ଭାବରେ ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି।